ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସତ୍ୟନାରାୟଣ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱଦର ସ୍ୱରଚିତ କବିତାଟିଏ ନେଇ ଆସିଛି। ଆସନ୍ତୁ ଶୁଣିବା କବିତାଟି। ଗୁମସୁମ ରାତିରେ ଅନିଦ୍ରା ନେଇ ସାଥିରେ ଆଜି ବି ମୁଁ ଚେଇଁଥିଲି। ଗୁମସୁମ ରାତିରେ ଅନିଦ୍ରା ନେଇ ସାଥିରେ ଆଜି ବି ମୁଁ ଚେଇଁଥିଲି। ନୀରବତା କୋଣରେ ଏକୁଟିଆ ପଣରେ ସପନକୁ ଛୁଇଁଥିଲି। ନଥିଲ ତୁମେ ମୋ ପାଖେ, ତଥାପି ତ ମୋ ମୁଖେ ଥିଲା ତୁମରି ପାପୁଲି। ଗୁମସୁମ ରାତିରେ ଅନିଦ୍ରା ନେଇ ସାଥିରେ ଆଜି ବି ମୁଁ ଚେଇଁଥିଲି। ଚାହୁଁଥିଲା ସପନ ନ ଆସୁ ବୋଲି ତପନ ସକାଳ ଆକାଶେ ଚାଲି, ନ ସରୁ ଏ ଭାବନା, ନ ହଜୁ ଉନ୍ମାଦନା, ନ ହେଉ ଆଜିଟା କାଲି। ଚାହୁଁଥିଲା ସପନ ନ ଆସୁ ବୋଲି ତପନ ସକାଳ ଆକାଶେ ଚାଲି, ନ ସରୁ ଏ ଭାବନା, ନ ହଜୁ ଉନ୍ମାଦନା, ନ ହେଉ ଆଜିଟା କାଲି। ଖୋଲା ତୁମରି ଆଖି ମୋ ଦିଗେ ଥିଲା ଦେଖି, ମୁଁ ତୁମକୁ ଚାହୁଁଥିଲି। ନୀରବତା କୋଣରେ ଏକୁଟିଆ ପଣରେ ସପନକୁ ଛୁଇଁଥିଲି। ଗୁମସୁମ ରାତିରେ ଅନିଦ୍ରା ନେଇ ସାଥିରେ ଆଜି ବି ମୁଁ ଚେଇଁଥିଲି। ନୀରବତା କୋଣରେ ଏକୁଟିଆ ପଣରେ ସପନକୁ ଛୁଇଁଥିଲି। ଧନ୍ୟବାଦ।